ଅଗଣିତ ଜଗନ୍ନାଥ ପ୍ରେମୀଙ୍କ ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କ ବଡ଼ଦେଉଳରେ ହୋଇଥିବା ଫାଟକୁ ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶିତ ହେବା ପରେ ପୁରୀର ସାହିଭାଇ ଅନୁଷ୍ଠାନର ପ୍ରତିନିଧିମାନେ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ମନ୍ଦିର ପରିସରକୁ ବୁଲିବାକୁ ଯାଇଥିଲେ ଏବଂ ସେଠାରେ ଘଟଣାର ସତ୍ୟତା ଥିବାର ଜାଣିବାକୁ ପାଇଥିଲେ। ଏହି ପ୍ରାଚୀର ଅତୀବ ପୁରାତନ ହୋଇଥିବାରୁ ଏହା ନିକଟରେ ହେଉଥିବା ଉନ୍ନତିମୂଳକ କାର୍ଯ୍ୟରେ ଯେଉଁଭଳି ଅତ୍ୟାଧୁନିକ ଯନ୍ତ୍ରପାତି ବ୍ୟବହାର କରାଯାଉଛି ତାହାର ପ୍ରାଚୀର ଉପରେ ପ୍ରଭାବ ପଡ଼ୁଛି, ତେଣୁ କୌଣସି ସମୟରେ ଏହି ପ୍ରାଚୀର ଭୁଶୁଡ଼ି ପଡ଼ିବା ଭଳି ମନେ ହେଉଛି। ତେଣୁ ଉକ୍ତ କାର୍ଯ୍ୟକୁ ବିରୋଧ କରି ଶୁକ୍ରବାର ସାହିଭାଇ ଅନୁଷ୍ଠାନ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ସ୍ମାରକ ପତ୍ର ପ୍ରଦାନ କରାଯାଇଛି। ନମସ୍କାର, ମୋ ନାଁ ନିହାର କେତେପାଡ଼ି। ଯେଉଁ ମନ୍ଦିରରେ ଫାଟ ସୃଷ୍ଟି ହେଇଛି ତାର ଯୋଉ ଏତେ ଚାରିପଟେ ଖୋଳା ଚାଲିଛି ସେଥିପାଇଁ ଫାଟ ସୃଷ୍ଟି ହେଇଛି। ଆଗ ସେଇ ଖୋଳା କଣ ପାଇଁ ଏତେ ଖୋଳା ହଉଛି? ଆପଣ ତ କହିଲେ ଯେ ଶୌଚାଳୟ ପାଇଁ ହଉଛି, କିନ୍ତୁ ସେଟା ଶୌଚାଳୟ ପାଇଁ ଏତେ ହବନି, ତାହେଲେ କଣ ପାଇଁ ସେଇଟା ଆଗ ପୃଷ୍ଟିକରଣ କରନ୍ତୁ। ଆମେ ସେଥିପାଇଁ ଦାବିପତ୍ର 24 ଘଣ୍ଟା ଜିଲ୍ଲା ବେଳକୁ ସମୟ ଦେଇଛୁ, ଆଗ ସେଇଟା ପୃଷ୍ଟିକରଣ କରନ୍ତୁ। କଣ ପାଇଁ ସେ ଚାରିପଟେ ଏତେ ଗାତ ହୋଇଛି? ଆଚ୍ଛା, ଗାତ ହୋଇଛି, ଖୋଳା ହେଇଛି, ଯେଉଁ ଦେଖିବାକୁ ମିଳୁଛି ଯେଉଁ ପାଟିରେ ଭାଙ୍ଗିବା, ତା'ର ଅନ୍ୟ ଏକ କାରଣ ହୋଇଥାଇପାରେ ଯେଉଁ ମନ୍ଦିର ପରିସର ମଧ୍ୟ ପରିଷ୍କାର କରୁଛନ୍ତି, ତା ବି ଏକ ଅନ୍ୟ କାରଣ ହୋଇଥାଇପାରେ ନା? ଏତେ ଯେଉଁ ଭାଇବ୍ରେଟ୍ ହେଇକି ଚାରିପଟେ ଏତେ ମେସିନ୍ ଲାଗି ଗାତ ହେଲା, ଯେଉଁ ଘର ବି ଭଙ୍ଗା ହେଲା, ତା'ର ସବୁ ଲାଗିଛି ନା, ତା'ର ପ୍ରଭାବ ମନ୍ଦିରରେ ହେଉଛି, ଆଉ ତା ପ୍ରଭାବ ପଡ଼ିବନି ମନ୍ଦିରର, କା ପ୍ରଭାବ ପଡ଼ିବ? ଏତେ ଚାରିପଟେ ମେସିନ୍ ଲଗେଇକି ଖୋଲା ହେଲା ସବୁ। ଆମର କ୍ୱେଶ୍ଚିନ୍ ଥିଲା ଯେ ଯେଉଁ ପରିସ୍ରା କରୁଛନ୍ତି ମନ୍ଦିର ପରିସର ଭିତରେ, ତା ବି ଏକ ଅନ୍ୟ କାରଣ ହୋଇଥାଇପାରେ ପାଟିରେ ଭାଙ୍ଗିବା? ନା, ପରିସ୍ରା ଏମିତି କେତେ କରୁଛନ୍ତି? ବାହାରେ ତ ଶୌଚାଳୟ ଅଛି, ତା ଭିତରେ ଏମିତି କେତେ ପରିସ୍ରା କରୁଛନ୍ତି? ତାଙ୍କର ଷ୍ଟାଫ୍ ମାନେ ହିଁ ଜାଣି ଶୁଣିକି ସେଠି ପରିସ୍ରା କରୁଛନ୍ତି ନା, ସେଇଟା ପରିସ୍ରାଟା କେବେ ବି ସେଇଟା କାରଣ ନୁହଁ। ଏକର ଏକର ପରିସୀମାରେ ବ୍ୟାପ୍ତ ବିଶାଳ ପଥର ନିର୍ମିତ ମେଘନାଥ ପ୍ରାଚୀର କେଉଁ ସମୟରେ ଭୁଶୁଡ଼ି ପଡ଼ିବ, ତେଣୁ ଏହି କାର୍ଯ୍ୟକୁ କରିବା ଆଗରୁ ପ୍ରଥମେ ପ୍ରାଚୀରର ମରାମତି କରାଯିବା ଦରକାର, ନହେଲେ ସବୁଦିନ ପାଇଁ ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିବ ବୋଲି ସାହିଭାଇ ଅନୁଷ୍ଠାନ ପକ୍ଷରୁ ଦାବି କରାଯାଇଛି। ଆପଣ ନାଁଟା ପଡ଼ିଛ? ମୋ ନାଁଟା ନାରାୟଣ ଦାସ, ମୁଁ ସାଇ ଭାଇର ଜଣେ ଆଡ଼ଭାଇଜର ଅଛି। ସାର୍, ଆଜି ଯେଉଁ କଲେକ୍ଟର ଦାବିପତ୍ର ଦେବାକୁ ଆସିଲେ ସେ ବିଷୟରେ କ'ଣ କହିବେ? ଦାବିପତ୍ର କ'ଣ? ଏହା 4.5 କୋଟି ଓଡ଼ିଆ, କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ପକ୍ଷରୁ ତ ଅନୁରୋଧ ଆମେ କରିଛୁ। ଦାବି ତ ବହୁତ କଥା, ସେ କଲେକ୍ଟର କ'ଣ ହିନ୍ଦୁ ନୁହନ୍ତି? କଲେକ୍ଟର କ'ଣ ଜଗନ୍ନାଥଙ୍କୁ ମାନନ୍ତିନି? ସିଏ କ'ଣ ଯାଇକି ଚାକିରି କରିବା ଆଗରୁ ହିନ୍ଦୁ ନଥିଲେ? ଯାଇକି ରିଟାୟାର୍ଡ କଲା ପରେ ହିନ୍ଦୁ ରହିବେନି? ତେଣୁ ଆମେ ଦାବି କରୁଥିଲୁ ଯେତେବେଳେ ଆମର ପୁରୁଣା ମନ୍ଦିର ସୁରକ୍ଷା ନାଁରେ ତୁମେ ଜାଗା ଅଧିଗ୍ରହଣ କଲ, ତାପରେ ସୌନ୍ଦର୍ଯ୍ୟ କଥା କହିଲ, ତାପରେ ଐତିହ୍ୟ କ୍ରେଡ଼ର କଥା କହିଲ। ଐତିହ୍ୟ ମାନେ କ'ଣ? ମଠ ମନ୍ଦିର ଭାଙ୍ଗି ଦିଆଗଲା, ଐତିହ୍ୟର ଖବର ଦୋଷସ୍ତୁ ଉପରେ ତୁମେ କରିଡ଼ର କରିବ, ତା ନାଁ ହେଉଛି ଐତିହ୍ୟ କ୍ରେଡ଼ର। ବର୍ତ୍ତମାନ ଶ୍ରୀମନ୍ଦିରରେ ଫାଟ, ଘାଟ ମଣ୍ଡପ ଯେଉଁ ଫାଟ, ଏଏସ୍ଆଇ ଆଜି ପର୍ଯ୍ୟନ୍ତ ଫାଟ ଅଛି ବୋଲି କହିନି, ତୁମେ ଯଦି ଫାଟ କହିନି ତାହେଲେ ଫାଟ ଏବେ ସୃଷ୍ଟି ହେଇଛି, ମାନେ ଶ୍ରୀମନ୍ଦିର ପ୍ରଶାସନ ଆଜି ପର୍ଯ୍ୟନ୍ତ ଚୁପ୍ କାଇଁ ବସିଛି? ଫାଟ ତ ଆମର ଲୋକମାନେ ଯାଇକିରି, ଆମର ବ୍ୟକ୍ତିବିଶେଷ ଯାଇ, ସଂଗଠନମାନେ ଯାଇ, ବିଭିନ୍ନ ଗଣମାଧ୍ୟମ ଯାଇ ଶୁଣାଯାଉଛି ଯେ ଗାତ ଖୋଳା ହେଇଛି, ଗାତ ଖୋଳା ଭିତରେ ଏଇ ଫାଟ ସୃଷ୍ଟି ହେଇଛି ବୋଲି ଏଏସ୍ଆଇ ଆଗରୁ କହିନି। ଏଏସ୍ଆଇ ପ୍ରତି ମନ୍ଥଲି ରିପୋର୍ଟ ଦିଏ, ତେଣୁ ସେଥିରେ ଯଦି ଫାଟର ଉଲ୍ଲେଖ ନାହିଁ, ଏହା ନିଶ୍ଚିତ ଯେ ଏଇ ଯେଉଁ ଖନନ ହେଇଛି ଏଇ ଯୋଗୁଁ ଫାଟ ସୃଷ୍ଟି ହେଇଛି। ଆଜି ପର୍ଯ୍ୟନ୍ତ ପୁରୁଣା ଫାଟ ମରାମତି ହେଇପାରିନି, ପୁରୀର ବହୁତ ପୁରୁଣା ପୁଷ୍କରିଣୀର ଯେଉଁ କାନ୍ଥ ଭୁଶୁଡ଼ିଛି ମରାମତି ହେଇପାରିନି। ଇଏ ମୋ ପିଲାଦିନ ଶୁଣିଛନ୍ତି, ଏଇଟା ଗୋଟେ ପଥର ମଧ୍ୟରେ ଫାଟ ଅଛି, ତେଣୁ ଏ ବୋଧେ ଇଏ ମନ୍ଦିରକୁ ଭାଙ୍ଗିଲେ ଏଇ ଯେଉଁ ଐତିହ୍ୟ ଜାଗାରେ ଯେଉଁ କରିଡ଼ର ହେବ ତାହା ହିଁ ଐତିହ୍ୟ କରିଡ଼ର ବୋଧେ ନାଁ ବୋଲି ଭାବିକି ସେ ଦେଇଛନ୍ତି, ମୋର କିଛି ସନ୍ଦେହ ଏହା। ଆପଣଙ୍କ ନାଁଟା ପରିଚୟଟା? ଆଜ୍ଞା, ମୁଁ ଚନ୍ଦ୍ରଶେଖର ମିଶ୍ର, ସାଇଭାଇ ସମ୍ପାଦକ, ସାଇଭାଇ ଅନୁଷ୍ଠାନର ସମ୍ପାଦକ ଅଛନ୍ତି। ଗତକାଲି ଆମେ ଯାଇଥିଲୁ ଶ୍ରୀମନ୍ଦିରର ବିଭିନ୍ନ ଯେତେବେଳେ ଖବର ଗୁଡ଼ିକ ଜାଣିଲୁ, ସେତେବେଳେ ଶ୍ରୀମନ୍ଦିର ପରିଦର୍ଶନରେ ବି ଆମର ଗୋଟେ ସ୍ପେଶାଲ ଟିମ୍ଟେ ଯାଇଥିଲା। ମନ୍ଦିର ଭିତରର ଫାଟ, ବାହାରର ଖନନ କାର୍ଯ୍ୟ, ନିର୍ମାଣ କାର୍ଯ୍ୟ ସବୁକୁ ଅନୁଧ୍ୟାନ କରିଥିଲୁ। ବିଭିନ୍ନ ଆମର କିଛି ଆଶଙ୍କା ସେତେବେଳେ ଆମେ ଆମ ମନ ଭିତରେ ଉଦ୍ରେକ ହୋଇଥିଲା, ଯାହାକି ଆଜି କଲେକ୍ଟରଙ୍କ ମାଧ୍ୟମରେ ପ୍ରଶାସନ ରାଜ୍ୟ ପ୍ରଶାସନକୁ ଜଣେଇଛୁ। ଆଗତ ଭବିଷ୍ୟତରେ ମଧ୍ୟ ଲୋକଲୋଚନକୁ ଏହି ଜିନିଷ ଗୁଡ଼ିକ ଆଣିବୁ ଏବଂ ଏହି ଯେଉଁ କାର୍ଯ୍ୟକ୍ରମଟିକୁ ଆମେ ନିଶ୍ଚିତ ଭାବରେ ଏକ ପୂର୍ଣ୍ଣାଙ୍ଗ ପରିସ୍ଥିତିକୁ ଆଣିବା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଲଢ଼େଇ ଯାଉ। ଆସନ୍ତା 24 ଘଣ୍ଟା ମଧ୍ୟରେ ଜିଲ୍ଲାପାଳ ଯଦି ଏହାର ପ୍ରକୃତ ତଦନ୍ତ କରି ପ୍ରାଚୀରର ମରାମତି ନ କରନ୍ତି ତେବେ ସାହିଭାଇ ଅନୁଷ୍ଠାନର ସଭ୍ୟମାନେ ଏହାକୁ ଘୋର ନିନ୍ଦା କରି ରାଜରାସ୍ତାକୁ ଆସିବାକୁ ବାଧ୍ୟ ହେବେ ବୋଲି କହିଛନ୍ତି।